ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ, 6 ମନ୍ଥ ପ୍ରେଗନେନ୍ସିରେ ମାନେ ଏତେ କଷ୍ଟ, ମାନେ କଥା ନାହିଁ। ମାନେ ସେକେଣ୍ଡ ପ୍ରେଗନେନ୍ସି, ଫାର୍ଷ୍ଟ ପ୍ରେଗନେନ୍ସିରେ ମୋତେ କିଛି ଜଣା ପଡ଼ୁନଥିଲା। ସେକେଣ୍ଡ ପ୍ରେଗନେନ୍ସି ବହୁତ କଷ୍ଟ। ମେଡ଼ିସିନ୍, 6 ମାସ ହେଲା ମେଡ଼ିସିନ୍ ଖାଇ ଖାଇକି ପୁରା ହାଲତ ଖରାପ। ତେଣୁ ପାଟିକି କିଛି ଭଲ ଲାଗୁନଥିଲା। ତେଣୁକରି ଆଇଁଷ ତ ଖାଇବାକୁ ଜମା ଜମା ଟୋଟାଲି ଇଚ୍ଛା ହେଉନଥିଲା। ତେଣୁ ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଲା। ପାଗ ବି ଆଜି ଭଲ ଦେଇଥିଲା। ତେଣୁ କହିଲେ, ଆଜି ଟିକେ ମଟନ୍ ଆଣନ୍ତୁ। ସିଏଠୁ ଗଲେ ସାଙ୍ଗେ ସାଙ୍ଗେ ବଜାରରୁ ମଟନ୍ ନେଇ ଭଲ ମଟନ୍। ମୁଁ କହିଲି, ତୁମେ ରାନ୍ଧ, ଆଜି ମୁଁ ଖାଇବି। ତେଣୁକରି ଅରୁଆ ଭାତକୁ ମଟନ୍ ବଢ଼ିଆ ଲାଗିଲା ଖାଇବାକୁ ଆଜି ଟିକେ। ତେଣୁକରି ସେ ବଢ଼ିଆ ଭାବେ ରାନ୍ଧିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀର କଲର୍ଟା। ଦେଖନ୍ତୁ, ତାପରେ ଆଳୁ ପକେଇକି କଷିଦେଲେ। ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଲି, ସେ ଆଜି କରିଦେଲେ। ବହୁତ ଟେଷ୍ଟି ଲାଗିଲା। ଦେଖନ୍ତୁ, ଆଉ କାହାକୁ କାହାକୁ ମାଛ ଖାଇଲେ ପ୍ରେଗନେନ୍ସିରେ ଗ୍ୟାସ୍ ହୁଏ, ମୋତେ ପ୍ଲିଜ୍ କହିବେ। କାହିଁକି ମୁଁ ମାଛ ଖାଇଲେ ଗ୍ୟାସ୍ ହେଉଛି କି ଯେତେବେଳେ ମାଛ ଖାଇବି, ମୋତେ ସେତେବେଳେ ବାନ୍ତି ଲାଗିବାଟା ସାରା। ଏବେ ଆଜି ଟିକେ ଭଲ ଲାଗିଲା, ତେଣୁ ଟିକେ ଭଲ ଲାଗିଥିଲା। ଏଇଠି ମୋର ଟେଷ୍ଟି ମଟନ୍ ହେଇଥିଲା ଆଜି। ଦେଖନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି, ଲାଇକ୍ କରି ଆଣ୍ଡ ସେୟାର କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯଦି ଲାଇକ୍ କରିବେ, ମୁଁ ଆଗକୁ ହିଁ ଭିଡ଼ିଓ ଦେବି। ମାନେ ପ୍ରେଗନେନ୍ସି ଜର୍ଣ୍ଣି ବହୁତ କେତେ କଷ୍ଟ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏ ଦେଖ, କେତେ ଲାଲ ଚ ଲାଲ ଦେଖାଯାଉଛି, କେତେ ସୁନ୍ଦର ଦେଖ। ତାପରେ ଆମେ ଏଠି ଖାଇବାକୁ ଶୋଇଲୁ। ଅରୁଆ ଭାତ, ମଟନ୍, ମଟନ୍ ଝୋଳ, ତା ସାଙ୍ଗରେ ଆମ୍ବ, କାକୁଡ଼ି ମିଶିକି ଖାଇଲୁ। ଆସ କି ଖାଇବ ସାଙ୍ଗମାନେ।